ଭାବୁଛ କି ଚାଲିବା ଛାଡ଼ିଲାଣି ଲଙ୍ଗଳ ଲଙ୍ଗଳଟି ସିନା ଶୋଇ ପଇଲା। ଚାଲନ୍ତୁ ଦେଖିବା ଜମି ଅବସ୍ଥା ଏଥର କ'ଣ ହେଇଛି। କ'ଣ ହେଲା କାଟୁଛି ଟିକେ କାଠେଇ ଯାଅ। ଆଉ ଥରେ ଆସିଲେ ଜମି ଚାଷ କରିବା ପାଇଁ କି ଉପରୁ ତୈଳ ବର୍ଷା କରିଦେବା ଆଉ କାଟିବ ନାହିଁ ଆଉ। शाबाश बेटा बहुत बढ़िया मुन्ना। ଗଳିବାକୁ ସୁବିଧା ହବ ଲଙ୍ଗଳ। ହଉ ହେଲା ଡ୍ରାଇଭର ଭାଇ ବହୁତ ଚଷିଲ ତ ଲଙ୍ଗଳଟାକୁ ଏଥରକ ଭିତରେ ପୁରେଇ ଦିଅ। ଲାଗୁଛି ବିନ୍ଧିଲା। ଲଙ୍ଗଳଟା ବୋଧେ ମୁନିଆ ଥିଲା ଜାଗା ଅଜଗା ଦେଖି ଦେଇଛି ଆଉ ଚଷି। ଆରେ ଏଠି କ'ଣ ଚାଲିଛି ବୋଲି ଭାବୁଛ କି? ଏଠି ଏଇଆ ଚାଲିଛି ଆମର ଏଇ ପାଲ ତଳୁ ଆରମ୍ଭ ହେଇଛି। ବାଳ ନା ଘର ଭିତରଟାରେ କାହିଁ ଚଲାଚଲି ଏମିତି କରିବ? ଏମିତି ଖଣ୍ଡେ ଖଣ୍ଡେ ପାଲ ଟାଙ୍ଗି ଦେଲେ ଜଳିବାକୁ ସୁବିଧା ହବ। ଦିପଟିଆ ପବନ। गजब बेइज्जती है। नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस जा पूछ क्या।